Hi everyone, welcome to Motivational Hub. ଆଜି ଆମେ ଗୋଟେ ନୂଆ ଟପିକ ଉପରେ କଥା ହବା, ଯୋଉଟା କି ରହିଲା ଆମର ମିରର ୱାର୍କ, ମାନେ ମିରର ୱାର୍କ ଏକ୍ସରସାଇଜ, ମାନେ ଦର୍ପଣ କାର୍ଯ୍ୟ ବ୍ୟାୟାମ। ଏଇଟା କଣ? ଏଇଟା ଆମକୁ ନିଜକୁ ଗୋଟେ ଷ୍ଟ୍ରଙ୍ଗ ବନେଇବ, ନିଜକୁ ଭଲ ପାଇବା, ମାନେ ସେଲ୍ଫ ଲଭ୍, ସେଲ୍ଫ ଆଫର୍ମେସନ ଆଉ ଗୋଟେ ସେଲ୍ଫ ଏମ୍ପାୱାରମେଣ୍ଟ। ଆଉ ନିଜେ କିପରି ଆମେ ଷ୍ଟ୍ରଙ୍ଗ ହେଇକି ଯାହା ଆଗରେ ବି କିଛି କହିବାକୁ ଚାହୁଁଛନ୍ତି, ପ୍ରଥମେ ନିଜକୁ ସେଇଟା କିପରି ଲାଗୁଛି, ସେ ଉପରେ ଆମେ କଥା ହବା। ଏଇଟା ହଉଛି ମିରର ୱାର୍କ। ଓକେ, ଦେନ୍ ମୁଁ ସ୍କ୍ରିନ୍ ସେୟାର କରୁଛି, କଥା ହବା। ଓକେ, ଆଜିର ଟପିକ ଆମର କଣ? What is mirror work? ମାନେ ଦର୍ପଣ କାମ କଣ? ଓକେ, ଦର୍ପଣ କାର୍ଯ୍ୟ ହେଉଛି ଏକ ଆତ୍ମ ସଶକ୍ତିକରଣ କୌଶଳ, ଜଣେ ପ୍ରସିଦ୍ଧ ସ୍ୱୟଂ ସହାୟକ ଲେଖକ ଲୁଇସ୍ ହେଙ୍କ ଦ୍ଵାରା ବିକଶିତ। ଏହି ଅଭ୍ୟାସ ଏକ ଦର୍ପଣ ସାମ୍ନାରେ ଛିଡା ହେବା ଏବଂ ସକାରାତ୍ମକ ନିଶ୍ଚିତତା ବା ଦୟାଳୁ ନିଜ ଆଖିରେ ଦେଖିବା ସମୟରେ ନିଜକୁ ଭଲ ପାଇବା ଶବ୍ଦ ଅନ୍ତର୍ଭୁକ୍ତ କରେ। ଏହାର ଅର୍ଥ ହେଲା, ଆମେ ଗୋଟେ ମିରର ଆଗରେ ଛିଡା ହବ, ନିଜକୁ କିପରି ସଶକ୍ତିକରଣ କରିବା, ନିଜକୁ କିପରି ଭଲ ପାଇବା, ନିଜର ଆମର ଯେତିକି ସ୍କିଲ୍ ଅଛି ତା ଉପରେ କିପରି କାମ କରିବା। ଏଇଟା ଏ ଆମର ପ୍ରସିଦ୍ଧ ସ୍ୱୟଂ ଲେଖକ ଲୁଇସ୍ ହେଙ୍କ ଦ୍ଵାରା ଏଇଟା ବିକଶିତ ହୋଇଥିଲା, ଯୋଉଟା କି ସେ ନିଜେ ନିଜ ଉପରେ ଟ୍ରାଏ କରିଥିଲେ ଆଉ ଏଇ କୌଶଳକୁ ବା ଏଇ ସ୍କିଲ୍ କୁ ସେ ବାହାର କରିଥିଲେ। ଓକେ, ଏହାର ଅର୍ଥ ହେଲା, ଗୋଟେ ଦର୍ପଣ ଆଗରେ ଆମେ କଥା ହବା। କିପରି ବି ଆମେ କୋଉଠିକି ବି ଗଲା ବେଳେ, କୌଣସି ଆମର ଗୋଟେ ଡିବେଟ ଥାଉ, କୌଣସି ଫଙ୍କସନ ଥାଉ ବା କୋଉଠି ଆମେ ମୋଟିଭେସନାଲ ସ୍ପିକର ହୁଅନ୍ତୁ କିମ୍ବା ପବ୍ଲିକ ସ୍ପିକର ହୁଅନ୍ତୁ, ଦେନ୍ ତା ପୂର୍ବରୁ, ଯିବା ପୂର୍ବରୁ ଆମକୁ କିଛିଟା ପ୍ରାକ୍ଟିସ କରିବାକୁ ପଡିଥାଏ, ଯୋଉଟା କି ଆମକୁ କିପରି ଦେଖାଯାଆନ୍ତି ଆମେ ନିଜକୁ, ଆମକୁ କେମିତି କନଫିଡେନ୍ସ ଫିଲ୍ ଆସିବ, ସେଇଟା ହଉଛି ଏଇଟା ଗୋଟିଏ ପ୍ରକାର ଏକ୍ସରସାଇଜ। ଓକେ, ଦର୍ପଣ କାର୍ଯ୍ୟର ଲକ୍ଷ୍ୟ ହେଉଛି ଆତ୍ମବିଶ୍ୱାସ, ଆତ୍ମପ୍ରେମ ଏବଂ ଆତ୍ମଗ୍ରହଣ ଗଠନ କରିବା। ଏହା ବ୍ୟକ୍ତି ବିଶେଷକୁ ନକାରାତ୍ମକ ସ୍ୱ କଥାବାର୍ତ୍ତା, ସନ୍ଦେହ ଏବଂ ଅସୁରକ୍ଷିତତାକୁ ସାମ୍ନା କରିବାରେ ସାହାଯ୍ୟ କରେ ଏବଂ ସେମାନଙ୍କୁ ସକାରାତ୍ମକ ନିଶ୍ଚିତତା ସହିତ ବଦଳାଇଥାଏ। ସମୟ ସହିତ ଏହି ଅଭ୍ୟାସ ଉନ୍ନତ ଆତ୍ମସମ୍ମାନ ଏବଂ ସକାରାତ୍ମକ ମାନସିକତା ଏବଂ ଆଭ୍ୟନ୍ତରୀଣ ଶାନ୍ତିର ଏକ ଗଭୀର ଭାବନାକୁ ନେଇପାରେ। ଏହାର ଅର୍ଥ ହେଲା, ଯୋଉମାନେ କି ଦର୍ପଣ କାର୍ଯ୍ୟ କରନ୍ତି କିମ୍ବା ମିରର ୱାର୍କ ଏକ୍ସରସାଇଜ କରନ୍ତି, ସେଇଟା କରିବା ଦ୍ଵାରା ଆମର ନିଜର ଗୋଟେ ଆତ୍ମବିଶ୍ୱାସ ବଢିଥାଏ, ନିଜକୁ ଭଲ ପାଇବା ବଢିଥାଏ ଆଉ ଗୋଟେ ନିଜେ କିପରି ଆମେ ଗୋଟେ ଜାଗାରେ ପହଞ୍ଚି ପାରିବା, ଗୋଟେ ଷ୍ଟ୍ରଙ୍ଗ ଆମକୁ ଗଠନ କରିଥାଏ। ଯୋଉମାନେ ଏଇ ଏକ୍ସରସାଇଜ କରନ୍ତି, ସେମାନେ ଯୋଉ ଗୋଟେ ସନ୍ଦେହ କରିଥାନ୍ତି ଆଉ ନକାରାତ୍ମକ ଭାବନା ଆଣିଥାନ୍ତି, ନିଜକୁ ଡିପ୍ ଫିଲ୍ କରନ୍ତି, ସେଇଠୁ ଦୂରେଇ ଗୋଟେ ପଜିଟିଭ ଥିଙ୍ଗ, ମାନେ ପଜିଟିଭ ଏଫିର୍ମେସନ ବି ନିଜକୁ ନେଇ ଆସିଥାଏ। ଓକେ, ଏହା ଆମକୁ ଗୋଟେ ନିଜର ସମ୍ମାନ କରିବା ଆଉ ଗୋଟେ ପଜିଟିଭ ଏଫିର୍ମେସନ ଆଣିକି ମ୍ୟାନିଫେଷ୍ଟ କିପରି କରିପାରିବା, ଏହା ଆମକୁ ଗଠନ କରିବାରେ ସାହାଯ୍ୟ କରିଥାଏ। ଓକେ, ମିରର ୱାର୍କ ଏକ୍ସରସାଇଜ ମାନେ ଏମ୍ବ୍ରେସ୍ your strength, ମାନେ ଦର୍ପଣ କାର୍ଯ୍ୟ ବ୍ୟାୟାମ କରିବା ଦ୍ଵାରା ଆପଣଙ୍କର ଶକ୍ତିକୁ ଆଲିଙ୍ଗନ କରନ୍ତୁ। ପ୍ରଥମ ଷ୍ଟେପ ହେଲା ଆମର stand in front of a mirror, ମାନେ look into your own eyes and take a deep breath. Focus on being present and calm. ମାନେ ତୁମ ଆଖିରେ ଦେଖ ଏବଂ ଗଭୀର ନିଶ୍ୱାସ ନିଅ। ଉପସ୍ଥିତ ଏବଂ ଶାନ୍ତ ରହିବା ଉପରେ ଧ୍ୟାନ ଦିଅ। ମାନେ ପ୍ରଥମେ ଆମେ ଗୋଟେ କାମ କରିବା, ମାନେ ଏକ୍ସରସାଇଜ ର ପ୍ରଥମ ଷ୍ଟେପ କଣ? ଗୋଟେ ମିରର ଆଗରେ ଆମେ ଛିଡା ହେବା, ନିଜ ଆଖିକୁ ଆମେ ଦେଖିବା, ମାନେ ନିଜେ ନିଜକୁ ଦେଖିବା ଆଉ ଗୋଟେ ଦୀର୍ଘ ନିଶ୍ୱାସ, ମାନେ ଗୋଟେ ଶାନ୍ତ ମନରେ ଗୋଟେ ଦୀର୍ଘ ନିଶ୍ୱାସ ଦେଇ ଶାନ୍ତ ରହିବାକୁ ଚେଷ୍ଟା କରିବା ଆଉ ନିଜ ଉପରେ କିପରି ଧ୍ୟାନ ଦେବା। ପ୍ରଥମେ ନିଜ ଉପରେ ଧ୍ୟାନ ଦେବେ, ନିଜ ଆଖି, ନିଜ ଫେସ୍, ଆପଣଙ୍କର ବଡି ଷ୍ଟ୍ରକ୍ଚର କିପରି ଦେଖାଯାଉଛି, ଆପଣଙ୍କୁ କିପରି ଲାଗୁଛି, ତା ଉପରେ ଧ୍ୟାନ ଦେବା। ଇଏ ହଉଛି ମିରର ଏକ୍ସରସାଇଜ ର, ମିରର ୱାର୍କ ଏକ୍ସରସାଇଜ ର ପ୍ରଥମ step. Then second, say out loud, ମାନେ ଆପଣ ଜୋରରେ କହିବେ, "I am strong. I have faced challenges and I am still standing. I believe in myself. I am worthy of love and success. I forgive myself for past mistakes. I am growing and learning every day." ଏଇ ଟାଇପ ର କିଛି ଜିନିଷ ବଡ ପାଟିରେ କହିବେ। ମାନେ ଓଡିଆରେ ମୁଁ କହିଦଉଛି, ଆପଣ ଓଡିଆରେ ବି କହିପାରିବେ। ମୁଁ ଶକ୍ତିଶାଳୀ, ମୁଁ ଆହ୍ୱାନର ସମ୍ମୁଖୀନ ହଉଛି, ମାନେ ଚ୍ୟାଲେଞ୍ଜ ର ସମ୍ମୁଖୀନ ହେଉଛି, ତଥାପି ମୁଁ ଛିଡା ହୋଇଛି, ମାନେ ମୁଁ ଆଗକୁ ବଢୁଛି। ମୁଁ ନିଜ ଉପରେ ବିଶ୍ୱାସ କରେ। ମୁଁ ପ୍ରେମ ଏବଂ ସଫଳତା ପାଇଁ ଯୋଗ୍ୟ ଅଟେ। ଅତୀତର ଭୁଲ ପାଇଁ ମୁଁ ନିଜକୁ କ୍ଷମା କରେ। ମୁଁ ଦିନକୁ ଦିନ ବଢୁଛି ଆଉ କିଛି ଶିଖୁଛି। ଏଇ ଟାଇପ ର କିଛି ନିଜକୁ ମିରରରେ ଦେଖି ଡେଲି କୁହନ୍ତୁ। 5 ମିନିଟ ବି କାହିଁକି ନା ହଉ କିମ୍ବା 2 ମିନିଟ ବି କାହିଁକି ନା ହଉ, ଡେଲି ଏଇ ଟାଇପ ର କଥା କୁହନ୍ତୁ, ଯୋଉଟାରେ କି ଗୋଟେ ମେନିଫେଷ୍ଟ କୁହନ୍ତି, ଯୋଉଟା କି ୟୁନିଭର୍ସ ଆପଣ ମାନଙ୍କୁ ଗୋଟେ ଶକ୍ତି ଦେଇଥାଏ। ମାନେ ନିଜେ ନିଜକୁ ଯୋଉଟା ଡେଲି ଡେଲି ଆପଣ ଭାବିବେ, ଯୋଉ କଥାଟା ଭାବିବେ ସେଇଟା ଆପଣଙ୍କର ସକ୍ସେସ ହେଇଥାଏ, ସେଇଟା ଡେଲି ହେଇଥାଏ। ସବୁବେଳେ ଆପଣ ଚେଷ୍ଟା କରନ୍ତୁ, ନିଜକୁ ଗୋଟେ ପଜିଟିଭ ଆଫର୍ମେସନ ଦିଅନ୍ତୁ, ପଜିଟିଭଲି କଥାବାର୍ତ୍ତା ହୁଅନ୍ତୁ, ଗୋଟେ ନେଗେଟିଭ ରୁ ଦୂରକୁ ଯାଇକି ନିଜକୁ ପଜିଟିଭ ରେ ରଖନ୍ତୁ। ଦିନେ ଦେଖିବା ଆପଣଙ୍କର ଏଇ ଚିନ୍ତାଧାରା ନିଶ୍ଚିତ ବଦଳିଯିବ। ଫାର୍ଷ୍ଟ ଷ୍ଟେପ ହେଲା ଗୋଟେ ମିରର ଆଗରେ ଛିଡା ହେବେ ଆଉ ନିଜକୁ ଦେଖିବେ ଆଉ ଶାନ୍ତ ରହିବାକୁ ଚେଷ୍ଟା କରିବେ। ସେକେଣ୍ଡ ଷ୍ଟେପ ହେଲା ଯାହା ବି ଆପଣଙ୍କ ବିଷୟରେ ଭଲ ଲାଗୁଛି ଆପଣଙ୍କୁ କହିବା ପାଇଁ ଲାଉଡଲି କୁହନ୍ତୁ। କିଏ ଶୁଣିବ କି ନ ଶୁଣିବା ଦରକାର ନାହିଁ, ବଟ ଆପଣ ନିଜେ ଶୁଣିଲା ଭଳିଆ କଥା କୁହନ୍ତୁ। Then smile at yourself, ମାନେ even if it feels strange, give yourself a genuine smile. Feel the positive and warmth from your smile. ଯଦିଓ ଏହା ଅଦ୍ଭୁତ ମନେ ହୁଏ, ନିଜକୁ ଏକ ପ୍ରକୃତ ହସ ଦିଅ। ତୁମର ହସକୁ ସକାରାତ୍ମକ ଏବଂ ଉଷ୍ମତା ଅନୁଭବ କରେ। ମାନେ ଏଇଟା କହିବାର ଆପଣଙ୍କୁ ଅଜବ ଲାଗିପାରେ ବା ଅଦ୍ଭୁତ ଅନୁଭବ ହେଇପାରେ। ନିଜକୁ ଦେଖିକି ହସିବା, ଓକେ, ନିଜକୁ ଦେଖିକି ହସିବା ଅଜବ ଲାଗିଲେ ଲାଗୁ, କିନ୍ତୁ ଆପଣଙ୍କୁ କିଏ ଖୁସି ଦଉ ନ ଦଉ, କିନ୍ତୁ ଆପଣ ନିଜ ନିଜକୁ ଖୁସି ଦିଅନ୍ତୁ। ଦେଖିବେ, ନିଜକୁ ଦେଖିକି ଖୁସି ହୁଅନ୍ତୁ, ହଁ, ମୁଁ ଆଜି ଏଇ ଜିନିଷଟା କରିପାରିଲି, ମୁଁ ଆଜି ନିଜକୁ ଗୋଟେ ଗ୍ରେଟଫୁଲ ଫିଲ୍ କରିପାରୁଛି। ନିଜକୁ ଗୋଟେ ସେଇ ସ୍ମିତ ହସ୍ୟ ବା ନିଜକୁ ଗୋଟେ ସ୍ମାଇଲ ଦିଅନ୍ତୁ, ଯୋଉ ହସକୁ ଦେଖିକି ଆପଣ ବି ନିଜେ ହସିବେ। ମନରୁ ଗୋଟେ ସକାରାତ୍ମକ ଭାବ ଅନୁଭବ ହବ ଆଉ ଗୋଟେ ଭଲ ଭିତରେ ଗୋଟେ ଭଲ ଫିଲ୍ କରିବେ। ଏହା ହଉଛି ଥାର୍ଡ ଷ୍ଟେପ। ଓକେ, ଆମର ଫୋର୍ଥ ଷ୍ଟେପ, say this affirmation, ମାନେ today I choose to be kind to myself. I will take steps towards my goals, no matter how small. ମାନେ ଏହାକୁ ଗୋଟେ ପ୍ରତିଜ୍ଞା କରନ୍ତୁ, ମାନେ ନିଶ୍ଚିତତା ନିଅନ୍ତୁ ଯେ ଆଜି ମୁଁ ନିଜ ପ୍ରତି ଦୟାଳୁ ହେବାକୁ ବାଛିଛି। ମୁଁ ଯେତେ ଛୋଟ ହେଲେ ମଧ୍ୟ ମୋର ଲକ୍ଷ୍ୟ ଦିଗରେ ପଦକ୍ଷେପ ନେବି। ଏହାର ଅର୍ଥ ହେଲା ନିଜକୁ ଗୋଟେ ପ୍ରତିଜ୍ଞା କରନ୍ତୁ, ମୁଁ ନିଜ ପ୍ରତି ଗୋଟେ ଦୟାଳୁ ମନୋଭାବ ଆଣିବି, ମୁଁ ନିଜକୁ ଗୋଟେ ଭଲ ପାଇବି। ମୁଁ ଯେତେ ଛୋଟ ହେଲେ ବି କାହିଁ ନା କାହିଁ କିମ୍ବା ମୋ କାମ କେତେ ଛୋଟ କାହିଁକି ନା ହଉ, ମୋର ଯୋଉ ଲକ୍ଷ୍ୟ ଅଛି ମୁଁ ସେଇଟା କରିବା ପାଇଁ ଆଗକୁ ପାଦ ବଢେଇବି। ଏହାକୁ ନିଶ୍ଚିତତା ରଖିବାକୁ ପଡିଥାଏ ଆମକୁ ଆଉ ଏହା ପ୍ରତି ଆଗକୁ ମନରେ ରଖିଥାଏ। ଆମର ରହିଲା ଚାରିଟା ଷ୍ଟେପ। ଲାଷ୍ଟ ଷ୍ଟେପ ଆମର 5, end with gratitude. I am grateful for who I am and who I am becoming. ମାନେ ଏହାର ଅର୍ଥ ହେଲା ମୁଁ କିଏ ଏବଂ ମୁଁ କିଏ ହୋଇଥିବାରୁ ମୁଁ କୃତଜ୍ଞ। ମାନେ ଆମକୁ ଗୋଟେ ଗ୍ରେଟଫୁଲ ମାନେ କୃତଜ୍ଞ ଦେବାକୁ ପଡେ, ନିଜକୁ ଗୋଟେ ଖୁସି ଦେବାକୁ ପଡେ। ମୁଁ ଯିଏ ବି ହଉନା କାହିଁକି, ମୁଁ ଯାହା ବି ହଉନା କାହିଁକି, ମୁଁ ଯିଏ ବି ହଉ, ମୁଁ ନିଜକୁ ବହୁତ ଭଲ ପାଏ ଆଉ କୃତଜ୍ଞ କରେ। ମୁଁ ଯାହା ହେବାକୁ ବି ଚାହୁଁଛି ଆଉ ମୁଁ ଯାହା ଅଛି, ଓକେ, ଯାହା କରିଛି ବା ଯାହା ହେବାକୁ ଚାହୁଁଛି, ବର୍ତ୍ତମାନ ବି ଯାହା ଅଛି, ତାକୁ ନେଇକି ଆପଣ ନିଜକୁ ଗୋଟେ ଗ୍ରେଟଫୁଲ, ନିଜକୁ ଗୋଟେ ଗ୍ରାଟିଚ୍ୟୁଡ ଦିଅନ୍ତୁ, ନିଜକୁ ଖୁସି କରନ୍ତୁ। ଦେଖିବେ, ଆପଣ ନିଜେ ଖୁସି ହେଲେ ଆପଣଙ୍କ ଚାରିପାଖ ଗୋଟେ ପଜିଟିଭ ଏନର୍ଜି ଆସିବ। ଦେନ୍ ଆପଣ ଯୋଉ କାମରେ ହାତ ଦେବେ ତାହା ନିଶ୍ଚିତ ପୂରଣ ହବ। ଓକେ, ଏହି ବ୍ୟାୟାମକୁ କିଛି ସପ୍ତାହ ପାଇଁ ପ୍ରତିଦିନ ପୁନରାବୃତ୍ତି କରନ୍ତୁ ଏବଂ ଦେଖନ୍ତୁ ଆପଣଙ୍କର ମାନସିକତା କିପରି ପରିବର୍ତ୍ତନ ହେବାକୁ ଲାଗେ। ଆତ୍ମବିଶ୍ୱାସ ବଢାଇବା ଏବଂ ଆପଣଙ୍କର କିଏ ଆଲିଙ୍ଗନ କରିବା ପାଇଁ ଦର୍ପଣ କାର୍ଯ୍ୟ ଏକ ଶକ୍ତିଶାଳୀ ଉପକରଣ ହୋଇପାରେ। ଏହା ଅର୍ଥ ହେଲା ଇଏ ଗୋଟେ ବ୍ୟାୟାମ, ଆମର ଗୋଟେ ଏକ୍ସରସାଇଜ, ମିରର ୱାର୍କ ଏକ୍ସରସାଇଜ। ଏଇ ଏକ୍ସରସାଇଜ କୁ ମୁଁ ଯୋଉ 5ଟା ଷ୍ଟେପ କହିଲି, ଏଇ 5ଟା ଷ୍ଟେପ କୁ ଆପଣ 5 ମିନିଟ ବି କାହିଁକି ନା ହଉ ଡେଲି କରନ୍ତୁ। ଡେଲି ଗୋଟେ 7 ଦିନ କରିକି ଦେଖନ୍ତୁ, ଦେଖିବେ ନିଜ ଭିତରେ କଣ ଚେଞ୍ଜ ଆସୁଛି। ଓକେ, କୋଉ ପ୍ରକାର ଆପଣଙ୍କ ଚେଞ୍ଜ ଆସୁଛି ଆଉ କେତେ ଖୁସି ମିଳୁଛି ନିଜକୁ ଆଉ ଗୋଟେ ପଜିଟିଭ ର ଗୋଟେ ସ୍କିଲ୍ ବା ପଜିଟିଭ ଏନର୍ଜି ଆପଣଙ୍କ ମନରେ ଆସିବ ଆଉ ମାନସିକରେ ବହୁତ କିଛି ପରିବର୍ତ୍ତନ ଆସିବ। Thank you. Okay, ଦେନ୍ ଆଜିର ଆମର ଟପିକ କଣ ରହିଲା? ମିରର ୱାର୍କ ଏକ୍ସରସାଇଜ, ଯୋଉଟା କି ମୁଁ 5ଟା ଷ୍ଟେପ କହିଲି। ଫାର୍ଷ୍ଟ ହେଲା ଆମେ ଗୋଟେ ମିରର ଆଗରେ ଛିଡା ହବା, ନିଜକୁ ନିଜେ ଦେଖିବା, ନିଜ ଆଖିକୁ ଦେଖିବା ଆଉ ଶାନ୍ତ ଗୋଟେ ଦୀର୍ଘ ନିଶ୍ୱାସ ନେବା। ସେକେଣ୍ଡରେ ରହିଲା ଆମେ କିଛି ଲାଉଡଲି କହିବା ନିଜ ବିଷୟରେ ନିଜେ, ଗୋଟେ କିଛି ଲାଉଡଲି ମାନେ ଯୋଉଟା କି ନିଜକୁ ଆମେ ଶୁଣିପାରିବା, ସେଇ ବିଷୟରେ କହିବା। ଥାର୍ଡରେ ନିଜକୁ ଦେଖି ଆମେ ଖୁସି ହେବା, ଛୋଟିଆ ହସଟି ବି କାହିଁକି ନା ହଉ, ଆମେ ଛୋଟିଆ ଖୁସି ଆମ ନିଜକୁ ନିଜେ ଦେଇ ଖୁସି ହେବା। ଫୋର୍ଥରେ ହେଲା ଗୋଟେ ପ୍ରତିଜ୍ଞା କରିବେ, ଯୋଉଟା କି ମୁଁ କେତେ ଛୋଟ ବି ହଉନା କାହିଁକି ବା ମୋ କାମ ବି କାହିଁକି ଛୋଟ ନା ହଉ, ମୁଁ ତା ପ୍ରତି ଧ୍ୟାନ ଦେବି, ସେଇ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମୁଁ ଚେଷ୍ଟା କରିବି। ଫିଫ୍ଥରେ ରହିଲେ ଆମେ ନିଜକୁ ନିଜେ ଗୋଟେ କୃତଜ୍ଞତା ଦେବା, ମାନେ ନିଜକୁ ଗ୍ରାଟିଚ୍ୟୁଡ ଦେବା କି ହଁ, ତୁ ନିଶ୍ଚିତ କରିପାରୁଛୁ ଆଉ ଯାହା କରୁଛୁ ଠିକ ହବ, ଆଗକୁ ଯାହା କରିବୁ ବି ନିଜେ ଠିକ କରିବୁ। ନିଜକୁ ନିଜେ ଗୋଟେ ଖୁସି ଅନୁଭବ କରନ୍ତୁ। ଏଇ ଏକ୍ସରସାଇଜ କୁ ଆପଣ ସପ୍ତାହରେ 7 ଦିନ କିମ୍ବା 10 ଦିନ ଟ୍ରାଏ କରନ୍ତୁ। ଦିନକୁ 5 ମିନିଟ ବି କାହିଁକି ହଉନା, 2 ମିନିଟ ବି କାହିଁକି ନା ହଉନା, ଦେଖିବେ ନିଜ ଭିତରେ କେତେ ଚେଞ୍ଜ ଆସୁଛି, ମାନସିକରୁ ହଉ କିମ୍ବା ବଡି ଷ୍ଟ୍ରକ୍ଚର ହଉ, ନିଜର ଷ୍ଟ୍ରଙ୍ଗ। ତ ଆପଣ ଏଇ ଜିନିଷଟା କରିଲେ ଆପଣ ଯୋଉଠି ବି ଯାହା କହିବାକୁ ଚାହୁଁଛନ୍ତି, ପବ୍ଲିକ ସ୍ପିକର ହୁଅନ୍ତୁ, ମୋଟିଭେସନାଲ ସ୍ପିକର ହୁଅନ୍ତୁ ବା କୌଣସି ଫ୍ୟାମିଲି ହୁଅନ୍ତୁ କିମ୍ବା ଆପଣଙ୍କ ସୋସାଇଟିରେ ହୁଅନ୍ତୁ, ଯାହା ବି କହିବେ ଗୋଟେ ପଜିଟିଭଲି ହିଁ କହିବେ। ଆଉ ଦେଖିବେ ଗୋଟେ କହିବାକୁ ଗୋଟେ ଡର ଆସିବନି। କିଛି ବି କହିବା ପୂର୍ବରୁ ଆପଣ ଡରି ଯାଉଥିବେ, ନାଇଁ ମୁଁ ଏଇଟା କହିଲେ ଠିକ ହଉଛି କି ନାଇଁ, ମୁଁ କହିବିନି, ପଛ ଘୁଞ୍ଚା ଦେବି। ସେଇ ଜିନିଷରୁ ଡର ପଳେଇ ଆସି ଡରରୁ ଦୂରେଇ ଯିବେ ଆପଣ। ପ୍ରକୃତରେ ଏହା ଚେଷ୍ଟା କରନ୍ତୁ, ଯୋଉମାନେ କଣ୍ଟେଣ୍ଟ ବନଉଛନ୍ତି ବା ଭିଡିଓ ବନଉଛନ୍ତି କିମ୍ବା ପବ୍ଲିକ ସ୍ପିକର ହଉଛନ୍ତି, ମୋଟିଭେସନାଲ ସ୍ପିକର ହେବାକୁ ଚାହୁଁଛନ୍ତି, ଦେନ୍ ଏଇ ଏକ୍ସରସାଇଜ ଟା ଡେଲି କରନ୍ତୁ। ଦେଖିବେ ନିଜ ଭିତରେ ବହୁତ ଚେଞ୍ଜ ଆସିବ। ଆପଣ ଗୋଟେ ପଜିଟିଭଲି ସହିତ ଗୋଟେ ଗ୍ରେଟ ପର୍ସନ ବନିପାରିବେ। ଆଶା କରୁଛି ଆଜିର ଟପିକ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ ନିଶ୍ଚିତ। ନେକ୍ସଟ ଆଉ କିଛି ନୂଆ ଟପିକ ଉପରେ ଆମେ କଥା ହବା। ଦେନ୍ ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ ମୋ ଚ୍ୟାନେଲକୁ। ଦେନ୍ ରହୁଛି। Thank you. Jay Jagannath.